ଆଚ୍ଛା ରୁଦ୍ର ଭାଇ ଆପଣଙ୍କର କେତେଟା ଗୀତ ଅଛି ବାଜୁଛି ଏବେ ଆଉ କେତେ ବାଜି ସାରିଛି ବା କେତେଟା ଗୀତ ଆପଣ ଟୋଟାଲ ସୁଟିଂ କରିଛନ୍ତି ଆଉ ସେ ଭିତରୁ ଆପଣଙ୍କର ହିଟ୍ ଗୀତ ଗୁଡ଼ିକ କୋଉ ଗୁଡ଼ିକ ହିଟ୍ ଗୀତ ଆପଣଙ୍କର ଅଛି କହିବେ ଟିକେ। ନମସ୍କାର, ମୁଁ ରୁଦ୍ର ମନ। ଆପଣ ଭଲ ପାଇଥିବା ଆଶୀର୍ବାଦ କରିଥିବା ଜଣେ କଳାକାର। ମୋର ଗୀତ ବହୁତ ଗୀତ ରେକର୍ଡ଼ିଂ ହେଇକି ଅଛି, ଭିଡ଼ିଓ ବି ହେଇଛି। ଭଜନ ଅଛି, ସାଦ୍ରି ଅଛି, କୁଇ ଭାଷାରେ ଅଛି, ଆମର ଝୁମର ଭାଷାରେ ଅଛି, ମାନେ କୁଡ଼ମାଲି ଭାଷାରେ ହିଟ୍ ଗୀତ ଅଛି। 2013 ମସିହାର ଫାଷ୍ଟ ମାନେ ତା ପୂର୍ବରୁ ଗୀତ ହେଇଥିଲା, କିନ୍ତୁ ଛାତିରେ ଗାର ପକେଇଥିବା ଗୀତଟି ଶଙ୍ଖ କହେ ମୁଁ ଜଗନ୍ନାଥ, ଚକ୍ର କହେ ମୁଁ ଜଗନ୍ନାଥ, ନେତ କହେ ମୁଁ ଜଗନ୍ନାଥ, ବେତ କହେ ମୁଁ ଜଗନ୍ନାଥ। ଇନମନ୍ ଲାଇକ୍ ଲେଖିଥିଲେ ଅଭିଜିତ ଦା